ଇଏ ଝିଅଟି କାହିଁକି ସେ ପୁଅଟି ସାଙ୍ଗରେ ରହୁଥିଲେ? ତାଙ୍କର କ'ଣ ଦରକାର ଥିଲା? କାଇଁ ଆମର ତ କାଇଁ କେଉଁଠି କ'ଣ କିଛି ଭାଇରାଲ୍ କାଇଁ ହେଉନାହିଁ। ୟା ବିଷ ଯଦି ମିଳୁନାହିଁ ତୋତେ ପିଇବାକୁ, ସେ ଯେଉଁ ମହିଳାକୁ ତ ହେଉଛି କନିଆରୀ ମଞ୍ଜି ବାଟିକି ପିଇକି ମରିଯା। କ'ଣ ଗୋଟେ କହିଲେଣି ଜସ୍ମିନ୍ ତେଲ, ସେ ଜସ୍ମିନ୍ ଝିଅ ନା ପୁଅ? ତେଲ ପୁଣି ସେଇଟା ଝିଅ ବୋଧେ ହେଇଥିବ, ନିଶ୍ଚିତ ଝିଅ ହେଇଥିବ, ନହେଲେ ଏତେ ଭାଇରାଲ୍ କାହିଁ ହେଉଛି? ତାପରେ ବାକି ରହିଲା ଜସ୍ମିନ୍ ତେଲ ଲଗେଇକି ନଡ଼ିଆ। ମୁଁ କ'ଣ ଗୋଟେ ଶୁଣିଥିଲି, କ'ଣ ନଡ଼ିଆ କ'ଣ କେଉଁ ବାଡ଼ି ପଇସା ନେଇଗଲା ମୋ ନଡ଼ିଆ ତେଲ, ସେ ଗୀତଟି ମୁଁ ଶୁଣିଥିଲି। ଇଏ ଜସ୍ମିନ୍ ତେଲ କ'ଣ? ସୀମା ଜସ୍ମିନ୍ କ'ଣ? ଜସ୍ମିନ୍ଟା ଫୁଲ ବୋଲି ଜାଣିଥିଲ, ତେଲ ବୋଲି ଜାଣିନଥିଲ। ସେଟା ସେ ତେଲକୁ ଲଗେଇକି କ'ଣ କରନ୍ତି? ଜସ୍ମିନ୍ ତେଲ କେଉଁଠି ଲଗାନ୍ତି? ଚୁଟିରେ ନା ଦେହ ହାତରେ ନା କେଉଁଠି ଲଗାନ୍ତି? କେଉଁଠି ଚୁଟିରେ ଲଗାନ୍ତି? ମୁଁ ଆଜ୍ଞା ଜାଣିନି ଜସ୍ମିନ୍ ତେଲ ଚୁଟିରେ ଲଗାନ୍ତି ବୋଲି, ମୁଁ ଜାଣିନି। ଯାହା ବି ହେଉ, ସେ ଝିଅଟି ଜସ୍ମିନ୍ ତେଲ ଲଗେଇକି ଯାହା ବି କରୁଥିଲେ, କେଉଁଠି କ'ଣ କରୁଥିଲେ, ସେ ଯୁବତୀଙ୍କୁ ଆଜ୍ଞା, ସେ ମହିଳାଙ୍କୁ ମୁଁ କହିବି ଆଜ୍ଞା, ଲଜ୍ଜା ସରମ ଆଜ୍ଞା ନାହିଁ। ମାନେ ଯଦି ଲଜ୍ଜା ସରମ ନାହିଁ, ଆଜ୍ଞା, ବିଷ ଯଦି ମିଳୁନାହିଁ ତୋତେ ପିଇବାକୁ, ସେ ଯେଉଁ ମହିଳାକୁ ତ ହେଉଛି କନିଆରୀ ମଞ୍ଜି ବାଟିକି ପିଇକି ମରିଯା। ଆଜ୍ଞା ଶୁଣନ୍ତୁ, କିଛି ସମୟ ପୂର୍ବରୁ ମୁଁ କହୁଥିଲି ଗୋଟେ ହାତରେ ତାଳି ବାଜେ ନାହିଁ, ଦୁଇ ହାତ ହେଲେ ତାଳି ବାଜେ। ଇଏ ଝିଅଟି କାହିଁକି ସେ ପୁଅଟି ସାଙ୍ଗରେ ରହୁଥିଲେ? ତାଙ୍କର କ'ଣ ଦରକାର ଥିଲା? କାଇଁ ଆମର ତ କାଇଁ କେଉଁଠି କ'ଣ କିଛି ଭାଇରାଲ୍ କାଇଁ ହେଉନାହିଁ। ଆମକୁ ଯଦି ଭାଇରାଲ୍, ଆମେମାନେ ଦେଖୁଛୁ, ଯଦି ଭାଇରାଲ୍ ହେଉଥିବ ଆମକୁ ଭାଇରାଲ୍ ଜ୍ୱର ହେଇଥିବ, ଥଣ୍ଡା ଜ୍ୱର ହେଇଥିବ, ଭାଇରାଲ୍ ହେଇଥିବ। କିନ୍ତୁ ଇଏ ସବୁ ଏଇ ଯେଉଁ ସବୁ ଯେଉଁ ଜସ୍ମିନ୍ ତେଲ ଲଗାଉଛ, ତୁମର ନଡ଼ିଆ ତେଲ ଲଗାଉଛ କି ତୁମର କ'ଣ ପଣ୍ଡ୍ସ ଯାହା ତେଲ ଫେଲ ଲଗେଇକି ଯେଉଁଠି ଯିଏ ଯାହା କରୁଥିବ ମୁଁ ତ ଜାଣିନି, ଯଦି ବି କରୁଛ ତାହେଲେ ତାକୁ ପୁଣି ଭାଇରାଲ୍ କରୁଛ କ'ଣ ପାଇଁ? ଆଉ ତାକୁ ଯଦି ଭାଇରାଲ୍ କରୁଛ ତାହେଲେ ଏସବୁ ଖରାପ କାର୍ଯ୍ୟ କରୁଛ କ'ଣ ପାଇଁ? ତ ମାନେ ଆମେ କ'ଣ, ତମେ ଏଠି ଭାଇରାଲ୍ ହେବ ଆଉ ଆମେ କ'ଣ ଏଠି ଭକୁଆ ଦଳ ସବୁ ଅଛୁ ଏଠି ଖାଲି ମାନେ ବସିକି? ତମେ ଏଇସବୁ କାମ କରିବ, କିଏ? ଆରେ ତମେ ସେଇଗୁଡ଼ା କରିବା ଅପେକ୍ଷା ବେଟର୍ ହୁଅନ୍ତା ସେଇ ଜସ୍ମିନ୍ ତେଲ ଟ୍ରକ୍ ଖଣ୍ଡେ ଧରିକି ତମେ ପଳାଅ ବାହାର ରାଜ୍ୟକୁ, ଓଡ଼ିଶାକୁ ବଦନାମ କରନି। କାହିଁକିନା ଓଡ଼ିଶା ହେଉଛି ସଂସ୍କାର ସଂସ୍କୃତିର ରାଜ୍ୟ। ସଂସ୍କାର ଆଉ ସଂସ୍କୃତି ରାଜ୍ୟରେ ସଂସ୍କୃତି ବିହୀନ ନାରୀମାନେ ଏଠି ରହିବା ଅନାବଶ୍ୟକ ବୋଲି ମୁଁ ଭାବୁଛି। କାହିଁକି ନା ଗୋଟେ ଯୁବତୀ ବିବାହ ପୂର୍ବରୁ କାହିଁକି କାହା ସାଙ୍ଗରେ ରହୁଛି, କାହିଁକି ତାର ଅନ୍ତରଙ୍ଗ ମୁହୂର୍ତ୍ତ କାହା ସାଙ୍ଗରେ କଟଉଛି, କାହିଁକି ସେ ଯୁବକ ଆସିକି ଅନ୍ତରଙ୍ଗ ମୁହୂର୍ତ୍ତକୁ ମାର୍କେଟରେ ବେପାର କରୁଛି? ତ ଏଇଠି ମୁଁ କହି ରଖିବି ଯେ ଏଇଭଳିଆ ଯୁବତୀଙ୍କୁ ଲଣ୍ଡା କରି, ତାଙ୍କର ଭିଡ଼ିଓ ଭାଇରାଲ୍ ନ କରି ତାଙ୍କୁ ଲଣ୍ଡା କରି ଜୋତାମାଳ ପିନ୍ଧେଇ ତାଙ୍କୁ ବାହାର ରାଜ୍ୟକୁ ପଠାଇ ଦିଅନ୍ତୁ। ସିଏ ତାଙ୍କର ବିଜନେସ୍ ସେଇଠି ଜସ୍ମିନ୍ ତେଲର ବିଜନେସ୍ ବହୁତ ବଢ଼ିଆ ଭାବେ ହେବ। ସେ ଜସ୍ମିନ୍ ତେଲ ତାଙ୍କର ଜସ୍ମିନ୍ ହେଇକି ତାଙ୍କର ସେଇଠି ସେ ତାଙ୍କର ଯାହା କରିବା କଥା କରିବେ। କିନ୍ତୁ ସେ ଯେଉଁ ଝିଅଟି ରହିଛି, ଯାହାଙ୍କ ସହିତ ତାଙ୍କର ଭିଡ଼ିଓ ଭାଇରାଲ୍ ହେଇଛି, ସେ ଦୁଇ ଜଣଙ୍କୁ ବାହା ହେଇଯିବା ଦରକାର କି? ଆଜ୍ଞା ଦେଖନ୍ତୁ, ଆଜିକାଲି ଦୁନିଆରେ କାହାର, ମୁଁ ଆଜ୍ଞା କ'ଣ ଏଇଠି ଜ୍ୟୋତିଷ ହେବି ନା କ'ଣ? କିଏ କାହାର କେଉଁଠି ବାହାଘର ହେବ? ସୀମା ମୋତେ ପଚାରିଲାଣି ସେ ଦୁଇ ଜଣ ବାହା ହେଇଯିବା ଦରକାର କି? ମୁଁ ସିଏ ତାଙ୍କର ବାହା ହେବାର ଯଦି ଥିଲା ଏମିତି ଭାଇରାଲ୍, ଯିଏ ମାନେ ମ୍ୟାରେଜ୍ ଗୋଟେ ପବିତ୍ର ବନ୍ଧନ, ସେ ପବିତ୍ର ବନ୍ଧନରେ ଯିଏ ବାନ୍ଧିବାର ଥିବ ସିଏ ଏବେ କେବେ ଏମିତି ମାର୍କେଟରେ ଆସିକି ଉଠାପଡ଼ା ହେବେନି। ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।